ନାଇଁ ମୁଁ ଏବେ 6 ଥର ଜିତିଛି 3-4 ଥର ହାରିଛି ଖାତିର ଅଛି କିଛି ଆମ ଇମେଜ କେହି ନେବେନି ପିମ୍ପୁଡ଼ି ଜନ୍ଦା ଯେମିତି ଛେନାପନା ଟିକେ ମିଠା ପିଠା ଖାଇ ଯାଆନ୍ତି ପିମ୍ପୁଡ଼ି ଜନ୍ଦା ଖାଇବେ ବିରାଟ ହିମାଳୟ ଆରେ ବିରାଟ କି ଫାଳ ହେ ନାଇଁ ଏ ହେୟାର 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 ଫାଳ ନୁହଁ ହେୟାର ଏ ଯେଉଁ ମୁଣ୍ଡ ବାଳ କହନ୍ତିନି ମୁଣ୍ଡ ବାଳ ବିରାଟ ହିମାଳୟ ଏଇ ହୃଦୟ ଆକୁ ଟଚ୍ କରିବା ଭାରି ଡିଫିକଲ୍ଟ ଜଗନ୍ନାଥ ଲିଙ୍ଗରାଜ ଆଲ୍ଲା ଯୀଶୁ ଦକ୍ଷିଣଚଣ୍ଡୀ ଲକ୍ଷ୍ମୀ ଆକୁ ଛାଡ଼ିଦେଲେ ଆକୁ ଟଚ୍ କରିବା ଭାରି ଡିଫିକଲ୍ଟ କାରଣ ମୁଁ କାହାର କ୍ଷତି କରିନି ସେବା କରିକି ଆଇଛି 50-60 ବର୍ଷ ହେଲାଣି ଯେଉଁଠି ଓହ୍ଲେଇ ପଡ଼ିବେ ଜନସାଧାରଣ ଘେରିଯିବେ ଘାଟକିନି ଅଛନ୍ତି ସେମିତି ତେଣୁକରି ମୁଁ ଏଗୁଡ଼ାକ ଖାତିର କରେନି ଏ ପିମ୍ପୁଡ଼ି ଜନ୍ଦାଙ୍କ ବିଷୟରେ ମୁଁ ଟିପ୍ପଣୀ ଦେବାକୁ ଚାହେଁ ନା ମନ ମୋର ବିରାଟ ହିମାଳୟ ସେବା କରି ହିମାଳୟ ଭଳିଆ କରିଜା କରିଛି ଏଗୁଡ଼ା କିଛି ହିସାବରେ ମୁଁ କେବେ ଧରିନି କୋଉ କାଉନସିଲର କିଏ ଏଗୁଡ଼ାକ କୋଉ ରିଆକ ଲୋକ ସେ ଦ୍ୱିତୀୟ ତୃତୀୟ ପାଠ ନାହିଁ ସେ ଯିବେ ବିଧାନସଭା ମୁଁ ତାକୁ ପ୍ରତିଶ୍ରୁତି ଦେବି ଏଗୁଡ଼ାକ ଅଲାଯିବ କଥା ସେଗୁଡ଼ାକ ବିଷୟରେ ବେଶୀ ପକାଉନି ବଡ଼ ଯେଉଁଥିରେ ଠିଆ ହେବ ତା ସେ ଯଦି କହିବ ବାପା ଆସ ପ୍ରଚାର ପାଇଁ ଯିବି ନ କହିଲେ ଯିବାର ନାହିଁ ତା ବି ମୁଁ କହିପାରି ସେ ଚଏସ୍ କରିଛି ସାର ଚଏସ୍ କଲା ଫ୍ରିଡମ୍ ଯାହା ନବୀନ ପଟ୍ଟନାୟକ ଚଏସ୍ କଲା ଭୁବନେଶ୍ୱର ଭଳିଆ ସଂସଦ ଟିକେଟ୍ ଏବଂ ସାନ ବଡ଼ ଯଦି କେଉଁଠି ଚଏସ୍ କରିବ ଯାହା ମୋର କର୍ତ୍ତବ୍ୟ ଦି ପୁଅଙ୍କୁ ସାହାଯ୍ୟ କରିବା ଯେହେତୁ ମୋ ବ୍ଲଡ଼ ଆଉ ଏ ପିମ୍ପୁଡ଼ି ଜନ୍ଦା ନୁଙ୍ଗୁଡ଼ା ଏଇଗୁଡ଼ାକ ମୁଁ ଟିକେଟ୍ ଦେବା ପାଇଁ କହିଥିଲି ଏଗୁଡ଼ାକ ମୁଁ ଶସ୍ତା କଥାବାର୍ତ୍ତା କରେନି ଆମେ ବିରାଟ ହିମାଳୟ ଦେଇଛି ଭଗବାନ କଲିଜା ଆମର ଭୁବନେଶ୍ୱରରେ 60 ବର୍ଷ ହେଇଗଲା ଏ କେଉଁ ଗନ୍ଦି କନ୍ଦିରେ ନୁହଁ ରାଜନୀତି କରିବା ସିଆଡ଼େ ଯିବା ପାଇଁ ମୁଁ ଚାହେଁ ନା ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି ଇଲେକ୍ସନ୍ ପର୍ଯ୍ୟନ୍ତ ଯିଏ ଯାହା କହିଛି ସବୁ ମୁଁ ରଖିଦେଉଛି କାହାରିକୁ କିଛି କହିବାର ନାହିଁ ଯାହାର ବାରିବାର ଅଛି ମୋତେ ମୁଁ ଗାଲ ଦେଖେଇଦେବି ଯାହାର ଛୁରୀ ଭୁସିଆର ଅଛି ପେଟ ପୁରେଇ ଦେଖେଇଦେବି କାହାର ଦାନ୍ତ ଭାଙ୍ଗିବାର ଅଛି ଦାନ୍ତ ଦେଖେଇଦେବି ଖାତିର ନାହିଁ କିନ୍ତୁ ଗୋଟାଏ ଦାନ୍ତର ରେଜଲ୍ଟ 11ଟା ଦାନ୍ତ ନେବି 11ଟା ଦାନ୍ତ କାହାରିକୁ ଛାଡ଼ିବିନି ଭଗବାନ ଲିଙ୍ଗରାଜ ଦେଇছে ଶକ୍ତି ସୁର ତୁ କାହାର କ୍ଷତି କରିବୁନି ଯଦି ତୋର କିଏ କ୍ଷତି କଲା 11 ଗୁଣ ରିଭେଞ୍ଜ ନେବ সেই শক্তি ଦେଇଛି ଜଗନ୍ନାଥ ଲିଙ୍ଗରାଜ ମା ଦକ୍ଷିଣଚଣ୍ଡୀ ଆଲ୍ଲା ଯୀଶୁ ନାନକ ମା ଲକ୍ଷ୍ମୀ ମୋର କାହା କିଛି କହିବାର ନାହିଁ ପୋଲାଇଟଲି ମୁଁ ପୁଅକୁ କହିଛି ପୋଲାଇଟଲି ଭୋଟ ମାଗିବୁ ସରଳ ଭାବେ ଲୋକଙ୍କୁ ବ୍ୟବହାର ଦେଖେଇବୁ ସ୍ନେହ ଦେବୁ ଯିଏ ଧମକେଇବ ପେଣ୍ଡିଂ ରଖିବୁ ଇଲେକ୍ସନ ସରିଲେ ସେ ଫାଇଲ କାଢ଼ିବା କିଏ କେତେ ଶକ୍ତିବାନ ଦେଖିବା ଧନ୍ୟବାଦ।